বিএসকে ওয়াই দেশর সবুঠার ভাল যোজনা লাভ যোজনা আদিবাসীপ বহুত সহায়ক হব ওশা রাজস্ব বড়কা রাজ্যের পরিগণিত হয়েছে দুই হাজার মশার মু সরকার আসলা বেড়ে রাজ্যের সতুী ভাগ দারিদ্র সীমারেখা তলে এবার দশ প্রত রয়েছেন বড় সফলতা পড়ি এবং সমবেদনশীল ঘটনার বিরোধী রাজনীতি করুক ଗତକାଲି ପରି ଘଟଣାରେ ଦୋଷୀ ଦଣ୍ଡ ପାଇଛି ବିରୋଧୀ ହୀନ ରାଜନୀତି କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିଲା ବିକାଶ ଓ ଅପରାଧକୁ ନେଇ ରାଜନୀତି କରିବା କଥା ନୁହେଁ ନିର୍ବାଚନ ସମୟରେ ରାଜନୀତି ହେବା କଥା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଆପଣ ଶୁଣୁଥିଲେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର ଚିନ୍ମୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଦେଖନ୍ତୁ ଯେ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଉଲ୍ଲେଖ କରିଛନ୍ତି ତାଙ୍କ ବିବୃତ୍ତିରେ ସବୁଠାରୁ ବଡ଼ କଥା କହିଛନ୍ତି ଯେ ଏଇ ଯେଉଁ ଲୋକଙ୍କ ସରକାର କ'ଣ କ'ଣ କରିଛନ୍ତି କ'ଣ କ'ଣ ଉପଲବ୍ଧି ଅଛି ସେ କଥାକୁ ମୁଖ୍ୟମନ୍ତ୍ରୀ ପୁରା ପ୍ରାଞ୍ଜଳ ଭାବରେ ଗୃହରେ ଅବଗତ କରାଇଛନ୍ତି ଏବଂ ସବୁ ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି ଦେଶର ସବୁଠାରୁ ବଡ଼ ଯୋଜନା ହେଉଛି ବି ଏସ୍ ୱାଇ କାର୍ଡ଼ ଯେଉଁଥିରେ ଲୋକମାନେ ଉପକୃତ ହେଉଛନ୍ତି ସାଧାରଣ ଗରିବ ଲୋକଟି ଉପକୃତ ହେଉଛନ୍ତି ଏବଂ ପାଖାପାଖି ଆପଣ ଜାଣିଥିବେ ଏଥିରେ ରାଜ୍ୟ ସରକାର କହିଛନ୍ତି ଯେ ବି ଏସ୍ ୱାଇ କାର୍ଡ଼ ବର୍ତ୍ତମାନ ତା'ର ଯେଉଁ পর্যায়ে তাকে তার এক্সটেসন করা যাও এবং নবীন কার্ডের বর্তমান হয়েছে এবং যা সবুঠ দেশের সবুঠ বড় যোজনা যেটা কি লোকের স্বাস্থ্য প্রত্যেকটি জীবন মূল্যবান একু গুরুত্ব দিয়েছেন তাস্তা মুখ্যমন্ত্রী যদি দেখবে কথা কিন্তু যেত সে শাসনক আসিলে পাখাপাখি সতুরি প্রত্যেক যেটা দারিদ্র বর্তমান সেটা দশ প্রত খি এবং বড় কথা কেউভাবে ভাবে বিরোধী বিকাশ এবং অপরাধকে নিয়েকি রাজনীতি করছেন चबिस वर्ष शासनभित्र हीन राजनीति केव वि विजु जनता दल गरिना कथा र विरोधी को कडा को टार्गेट गरिन्छ सब सबै विषयहरू आम सहित आलोचना गृहले उपस्थितले विजेडि विधायक ध्रुवसेक ध्रुव जो कथा मुख्यमन्त्री कहिले श्रीमन्दिर परिक प्रकल्प कथा को कहिले पाँच सय वर्षले जाँदा जा हुन ता ए गजपति कहिले महामहिम राज्यपा वक्तव्यपूर्व धन्यवाद प्रस्ताव आगत गरि मान्व मुख्यमन्त्री ए गृहले ଅତି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କଲେ ବଡ଼ କଥା ହେଉଛି ଆମ ରାଜ୍ୟର ଆମ ଓଡ଼ିଶାବାସୀଙ୍କର ଅସ୍ମିତାର ପ୍ରତୀକ ଆରାଧ୍ୟ ଦେବତା ଆମର ସମସ୍ତଙ୍କର ପ୍ରଭୁ ଶ୍ରୀଜଗନ୍ନାଥ ଯିଏ ବିଶ୍ୱ ନିଅନ୍ତା ଯାହା ପାଞ୍ଚଶହ ବର୍ଷ ଧରି କେବେ ହେଇନଥିଲା କୌଣସି ସରକାରଙ୍କ ଦ୍ୱାରା ହୋଇନଥିଲା ସେହି ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆଜି ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି ଓଡ଼ିଆ ଜାତି ଆଜି ଗୌରବାନ୍ୱିତ ହୋଇଛି ସେଥିପାଇଁ ଖାଲି ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନୁହେଁ ମା' ସମଲେଇ ପ୍ରକଳ୍ପ ମଧ୍ୟ ଆିତରେ ଲୋକାର୍ପିତ ହୋଇଛି ଯେଉଁଥି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହରେ ଉପସ୍ଥାପିତ କରିଛନ୍ତି ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଶତାବ୍ଦୀର ଏବଂ ଏ ସମଗ୍ର ଦେଶର ସବୁଠୁ ବଡ଼ କଲ୍ୟାଣ ଯୋଜନା ଯାହାକି ସାଧାରଣ ଜନତାଙ୍କୁ ପାଞ୍ଚ ଲକ୍ଷ ଏବଂ ମହିଳାମାନଙ୍କ ପାଇଁ ଦଶଲକ୍ଷ ଟଙ୍କାର ଗୋଟିଏ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଦେଉଛି ଏବଂ ତା' ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଉପସ୍ଥାପିତ କରିଛନ୍ତି ଯେ ସେ ଯେତେବେଳେ ସରକାରକୁ ଆସିଲେ ଦୁଇହଜାର ମସିହା ସମୟରେ ସେତେବେଳେ ସତୁରି ଭାଗ ଦାରିଦ୍ର୍ୟ ଥିଲା ଓଡ଼ିଶା ଓଡ଼ିଶାରେ ଆଜି ଦାରିଦ୍ର୍ୟ ହାର କମିଛି ଦଶଭାଗ ଲୋକ ଆଜି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ନମ୍ବର ୱାନ୍ ରାଜସ୍ୱ ବଳକା ରାଜ୍ୟର ମାନ୍ୟତା ପାଇଛି ଏବଂ ଓଡ଼ିଶା ଆଜି ଖାଦ୍ୟଶସ୍ୟରେ ଗୋଟିଏ ବଳକା ରାଜ୍ୟ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନେ ରାଜନୀତି କରନ୍ତୁ କେବଳ ନିର୍ବାଚନ ସମୟରେ ସେ ରାଜନୀତି କରନ୍ତୁ ଓଡ଼ିଶାର ବିକାଶ ସହିତ ରାଜନୀତି ନ କରନ୍ତୁ ଏବଂ ସମବେ ସମବେଦନଶୀଳ ଅପରାଧିକ ଘଟଣା ଗୁଡ଼ିକ ଯେତେବେଳେ ରାଜ୍ୟରେ ଘଟୁଛି ତାକୁ ନେଇ ସେମାନେ ରାଜନୀତି ନ କରନ୍ତୁ ରାଜନୀତିର ରୁଟି ନ ସେକନ୍ତୁ ଏହି ଗୋଟିଏ ବଡ଼ ଆହ୍ୱାନ ଦେଇଛନ୍ତି ଆଜି ବିରୋଧୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ राजनीति आउँछा राजनीतिले यहाँ बड घटना कहिले अत्युक्ति हे नै आउनु जान्थ्यो मुख्यमन्त्री गोटे कथा कहिले बिकास अपराध को राजनीति कुनीति कथा नै कालिर उदाहरण देले परि को नकि कहिले परि हत्याकाण्ड पर्व जो भए गा स्पर्शकतार विषय कि जहाँ के सरकार राजनीति नै किन विरोधी ए प्रसंग को राजनीति गरिन्छ निर्वाचन समयमा विरोधी राजनीति हीन राजनीति दुई रुहन् निश्चित भावर मान्यवर मुख्यमंत्री अति ସମବେଦନାର ସହିତ ଗୃହରେ ଉପସ୍ଥାପିତ କଲେ ମୁଁ ଚବିଶ ବର୍ଷ ଧରି ଏ ଗୃହର ସଦସ୍ୟ ଭାବରେ ରହିଆସିଛି ମୁଁ କେବେ ଏଭଳି ହୀନ ରାଜନୀତି କେବେ ଦେଖିନଥିଲି ପ୍ରଥମ ଥର ପାଇଁ ଦେଖିଲି ଗୋଟିଏ ଛୋଟିଆ ଝିଅ କ୍ଷେତ୍ରରେ ନୟାଗଡ଼ର ପରିକ୍ଷେତ୍ରରେ ବିରୋଧୀମାନେ ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ଇସ୍ୟୁକୁ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କଲେ ତାହା ନିଶ୍ଚିତ ଭାବରେ ଗୋଟିଏ ନିନ୍ଦନୀୟ ଘଟଣା ଏଭଳି ଘଟଣା ଘଟିବା ଉଚିତ୍ ନୁହଁ గంటే సంవేదనశీల ఘటనారా বিরোধী রাজনীতি করা উচিত নশার বিকাশক নিয়ে কি রাজনীতি করা উচিত ওড়িশার এই সমবেদনশীল ঘটনাগুড়ি নিয়েকি রাজনীতি করা কথা এই কথা নজি মানব মুখ্যমন্ত্রী তা বক্তব্যের অপিল করছেন দেখবে এই যে বজেট অধিবেশন যে্যপাল যেভাবে রাজ্যপাল তাঁর অভিভাষণ যে বিকশিত ওড়িশা কথা কোথায় রূপাণরক ওড়িশা কথা কোহলে মুখ্যমন্ত্রী মধ্যে দেখবে সে কে যে কিভাবে ভাবে এটি ওড়িশা দুই বিশ্বকপ্র হকির আয়োজন করছে নেশে কিভাবে ভাবে ওড়িশা কু সফলতা স্টার্টপ্রে কমি ওষা আগুন যাইছি এবং তাস্ত কে যে মিশন শক্তি কথা কে মানু কমিটি বিনা সুদরে ঋণ দিয়া এ এসব কথা উল্লেখ কলে এবং আউটে গুরুত্বপূর্ণ কথা কহলে যে প্রত্যেকটি জীবন মূল্যবান কেবল নথিলা কোভিড সময় বাহার রাজ্য অক্সিজেন ওষা যোগাই নিশ্চিত ভাবে আজ ওড়শার বিকাশ বারি হয়েছে সমগ্র বিশ্ব আজ প্রশংসা করেছি ওশার বিকাশ মহামারী কোভিড সময় যে অভূতপূর্ব ভাবে আমি সফলতা পাইছু এবং সে সময় ওড়শা ভালো রাজ্য অন্যান্য আগুয়া রাজ্য মানুষ আমি অক্সিজেন যোগাইছু এবং প্রত্যেক জীবন আমি মূল্যবান এই নীতি আদর্শের অনুপ্রাণিত হয়ে আম সরকার কার্য করেছে। এবং তাস্ত খালি স্বাস্থ্য ক্ষেত্রে নুহে আপনার যুবক মানক ক্ষেত্রে কুহতু আজ ক্রীড়ার তিনি তিনটা বিশ্বস্তরীয় টুর্নামেন্ট আয়োজন করি ওড়শা সরকার গোটি ইতিহাস রচনা করছেন এবং তাস্ত ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଗୋଟିଏ ଆଗୁଆ ରାଜ୍ୟ ଆଜି ଗୋଟିଏ ଉଦାହରଣ ସୃଷ୍ଟି କରିଛି ସମଗ୍ର ବିଶ୍ୱରେ ସତୁରି ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ଯୋଡ଼ି ହୋଇଛନ୍ତି ତାଙ୍କର ଆର୍ଥିକ ବିକାଶ ହେଉଛି ଏବଂ ତା' ସହିତ ଓଡ଼ିଶାର ଅର୍ଥନୀତି ଆଗକୁ ବଢ଼ିଛି ଓଡ଼ିଶାର ପ୍ରଗତି ଆଗକୁ ବଢ଼ିଛି ଓଡ଼ି ଓଡ଼ିଶା ଆଜି ଖାଦ୍ୟଶସ୍ୟରେ ଗୋଟିଏ ବଳକା ରାଜ୍ୟ ହୋଇଛି ଓଡ଼ିଶାର ବିକାଶ ଆଜି ସ୍ପଷ୍ଟ ଜଳ ଜଳ କରିଦିଶୁଛି ତେଣୁ ଓଡ଼ିଶାବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହୃଦୟ ଗ୍ରହଣ କରିଛନ୍ତି ଆଜି ଏକଥା ସ୍ପଷ୍ଟ ହୋଇଛି

ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଅର୍ଥନୈତିକ ପରିଚାଳନା ମଧ୍ୟ ସଠିକ୍ ଢଙ୍ଗରେ ମୁଖ୍ୟମନ୍ତ୍ରୀ କରୁଛନ୍ତି ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଗୋଟିଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ବା ତାଙ୍କ ସରକାର କେବେ ହୀନ ରାଜନୀତି କରେ ନା କୌଣସି ଯଦି ଗୋଟିଏ ସ୍ପର୍ଶକତାର ବିଷୟ ଅଛି ସେ ବିଷୟକୁ ନେଇକି କେବେ ରାଜନୀତି କରନ୍ତିନି କିନ୍ତୁ ବିକାଶ ଏବଂ ଅପରାଧକୁ ନେଇକି ବିରୋଧୀ ଯେଉଁ ରାଜନୀତି କରୁଛନ୍ତି ତାକୁ କଡ଼ା ଭାଷାରେ ମୁଖ୍ୟମନ୍ତ୍ରୀ ତାକୁ ସମାଲୋଚନା କରିଛନ୍ତି ବିରୋଧୀଙ୍କୁ ମଧ୍ୟ ବିରୋଧୀଙ୍କ ଉପରେ ବର୍ଷିଛନ୍ତି କାରଣ ବିରୋଧୀ ନିର୍ବାଚନ ସମୟରେ ରାଜନୀତି କରନ୍ତୁ ଏଭଳି ହୀନ ରାଜନୀତି

ଏ ସମ୍ପର୍କରେ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆସୁଛି ଆସନ୍ତୁ ଶୁଣିବା ନିର୍ବାଚନ ରାଜନୈତିକ କଥା ଗୁଡ଼ିକ ସୀମିତ ରହୁ ଏବଂ ରାଜ୍ୟର ଉନ୍ନୟନ ବିକାଶ ହଉଛି ଆମର ପ୍ରାଥମିକତା ମୂଳ ଲକ୍ଷ୍ୟ ଏବଂ ସେନସିଟିଭ୍ ଇସ୍ୟୁ ଗୁଡ଼ାକ ଯେଉଁଟା ତାକୁ ବେଶୀ ଚାଞ୍ଚଲ୍ୟ ସୃଷ୍ଟି ନ କରି ଯେଉଁଟାକି ଓଡ଼ିଶାର ଇମେଜ୍କୁ ତଳକୁ ପକାଇବ ସେଭଳି କରିବା ଅନୁଚିତ ମୁଁ ଆପିଲ୍ କରୁଛି ସେ କହିଲେ ଯେ ବିରୋଧୀ ଦଳମାନଙ୍କୁ ସେମାନେ ଏହି ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସଂକଳ୍ପିତ ହୁଅନ୍ତୁ ବରିଷ୍ଠ ବିଜେଡ଼ି ନେତା ଦେବୀ ମିଶ୍ରଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଉତ୍ତର ଯାହା ରଖିଛନ୍ତି ତାକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅନେକ ସମ୍ବେଦନଶୀଳ ଘଟଣା ରାଜ୍ୟରେ ରହିଛି ସ୍ପର୍ଶକାତର ପ୍ରସଙ୍ଗ ଏବଂ ପରିଭଳି ସମ୍ବେଦନଶୀଳ ମାମଲାରେ ବିରୋଧୀ ରାଜନୀତି କରିବା ହାସ୍ୟାସ୍ପଦ ଏବଂ ସବୁଠି নিন্দা নিদা করাছি এ সম্পর্কের আম সহ অধিক আলোচনা করলে আমার ভুবনেশ্বর রিপোর্টর চিন্ময মহাপাত্র চিন্ময আপনার অনেক অনেক ধন্যবাদ